ପାଇଁ ଯିବି, ମୁଁ କାହା ପାଖକୁ ଯିବି? Hello everyone, welcome back to my new full vlog. ମୁଁ ଗୋଟେ ଫୁଲ୍ ବ୍ଲଗ୍ ଛାଡ଼ିଥିଲି, ଆପଣମାନେ ବୋଧେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ବି ପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, this Purnima YouTube channel. ତ ମୁଁ କହିବାକୁ ଚାହୁଁଛି କି ମୁଁ ଗୋଟେ ଫୁଲ୍ ବ୍ଲଗ୍ ଯେହେତୁ ମୁଁ ବନେଇଛି, ଭାବିଲି କି ସବୁବେଳେ ମିନି ବ୍ଲଗ୍ ଛାଡ଼ୁଛି ନା, ଆଜି ଗୋଟେ ଫୁଲ୍ ବ୍ଲଗ୍ ବନେଇବି। କାରଣ ଆଜି ଗୋଟେ ଜାଗାକୁ ଯିବାର ଅଛି। କ'ଣ ହେଉଛି, କ'ଣ ନାହିଁ, କେଉଁ ଜାଗାକୁ ଯିବି, କ'ଣ ପାଇଁ ଯିବି, ମୁଁ କାହା ପାଖକୁ ଯିବି, ସେଗୁଡ଼ା ତ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ନାହିଁ। ମାଲୋ, ପଡ଼ିଗଲେ ନା ଆମେ ତ। କୁହ, ତମେ ଆଜି କାହିଁ ସଜ ହେଇଛ? ଠିଆ ହବ, ଠିଆ ହବ, ଭଲ ଭଲ ଦେଖାଅ। ଶୁଣ, ଆଜି କାହିଁକି, ଏଇଠି ଆସ, ଏଇଠି। ଆଜି କାହିଁ ତମେ ସଜ ହେଇଛ? ତମ ଜନ୍ମଦିନ? ମିଛ କଥା ଗୁଡ଼ା କାହିଁ? ଏଇ ଇଏ ସହି ପାଇଲାନି, ଆଇଲା ମୋ ପାଖକୁ। ସହି ପାଇଲାନି, ସହି ପାଇଲାନି। ଆମ ପାଖକୁ। ତ ଗୋଟେ ଜାଗାକୁ ଯିବାର ଥିଲା, ତ ସେଇ ଜାଗାକୁ ଯାଇକି ଆସିଲୁ। ତାପରେ ଆଉ ଗୋଟେ କାମ ପଡ଼ିଗଲା, ତ ଆଉ ଗୋଟେ କାମ ସାରିକି ତ ଯେଉଁଠି ଯିବାର ଅଛି ତ ଯାଇନି ଏଯାଏଁ। ଯିବା ମାନେ ଯିବୁ, କିନ୍ତୁ କାମ ସବୁ ସାରିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଜର ଥଣ୍ଡା ମୋତେ। ସାରିଥିଲି, ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା। ଫାଇନାଲି ଏଇଟା ମୁଁ ବସ୍ରେ ବସି ସାରିଲା ପରେ ବନେଇଥିଲି ଯେ ଏ ଭ୍ୟୁ ଦେଖିକି ତ ଆପଣମାନେ ଜାଣି ହିଁ ପାରୁଥିବେ ମୁଁ ଯେ ମୁଁ କୁଆଡ଼େ ଯାଉଛି, କୁଆଡ଼େ ନାହିଁ। ତାର ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ରୋଡ଼ କ୍ରସ୍ କରି ହେଉନଥିଲା, ତ ଠିଆ ହେଇଥିଲି। ତ ହଁ, ମୁଁ କହିବାକୁ ଚାହୁଁଛି ଯେ ମୁଁ ଭୁବନେଶ୍ୱର ଆସିଛି। ମୋ ଦିଦି ରୁହନ୍ତି, ତ ମୁଁ ସେଠିକି ଆସିଥିଲି। ତ ତାଙ୍କ ରୁମ୍କୁ ଏଇନି ଯାଉଥିଲୁ। ତ ତାଙ୍କ ରୁମ୍ରେ ଆମେ ପହଞ୍ଚି ସାରିଲା ପରେ, ତ ମାନେ ମୁଁ, ଆମେ ନୁହଁ, ମୁଁ ପହଞ୍ଚି ସାରିଲା ପରେ ଦିଦି ରୁମ୍ରେ, ତ ମୁଁ ଟିକେ ରେଷ୍ଟ ନେଲି, ଯେହେତୁ ଟିକେ ଥକା ହେଇଯାଇଥିଲା ନା। ଟିକେ ରେଷ୍ଟ ନେଇ ସାରିଲା ପରେ ତ ଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବା ପାଇଁ ଯେହେତୁ ସେ ଗୁପଚୁପ୍ ଦୋକାନରେ ଭିଡ଼ ଥିଲା, ତ ଆମେ ନେଇ ଆସିଥିଲୁ ରୁମ୍ରେ ଖାଇବା ପାଇଁ। ଆଣିକି ରୁମ୍ରେ ଖାଇଲୁ। ତ ରୁମ୍ରେ ଖାଇସାରିଲା ପରେ ପେଟିସ୍ ବି ଆସିଥିଲା, ତ ପେଟିସ୍ ବି ଖାଇଲୁ। ଆଜି ପାଇଁ ଏତିକି, ଦେଖାହବ। ଏବେ ଭୁବନେଶ୍ୱରରେ ମୁଁ କୁଆଡ଼େ ବୁଲିବାକୁ ଯାଉଛି କି କ'ଣ କରୁଛି, ଦେଖାହବ ଆଜି।